गाइस ମୁଁ ରଖିଛି ଆପଣମାନେ ଦେଖୁଥିଲେ ଆକେ ରାଇଟ୍ ବ୍ଲଗ୍ ଚ୍ୟାନେଲ୍। ତ ଗାଇସ୍ ଦେଖନ୍ତୁ ମୁଁ ଏବେ ମାଲକାନଗିରି ଜିଲ୍ଲାରେ ଅଛି। ଆଉ ଏବେ ଦେଖନ୍ତୁ ବର୍ଷା ବି ଜୋରରେ ହେଉଛି, ଜୋର ରେଟ୍ରେ ବର୍ଷା ହେଉଛି, ପବନ ବି ଜୋରରେ ହେଉଛି। ଆପଣମାନେ ଦେଖୁଥିବେ ଜୋର ରେଟ୍ରେ ବର୍ଷା ହେଉଛି। ମୁଁ ଆପଣଙ୍କୁ କହୁଛି ଆଉ ଆପଣଙ୍କ ଭଏସ୍ ମୋ ଆପଣଙ୍କ ପାଖରେ ପହଞ୍ଚି ପାରୁନଥିବ, ଘଡ଼ଘଡ଼ି ସହିତ ବର୍ଷା ବି ଜୋରରେ ହେଉଛି। ତ ଗାଇସ୍ ସେମିତି କିଛି ନ୍ୟୁଜ୍ ନଥିଲା ଯେ ଆଜି ବର୍ଷା ହେବ ବୋଲି, ଅଚାନକ ବର୍ଷା ହେଇଛି। ଯାହାଫଳରେ କି ଆମେ ଡ୍ୟୁଟି ଯାଇଥିଲୁ, ଡ୍ୟୁଟି ସାରି ଆସିଲା ବେଳକୁ ଗାଇସ୍ ମୁଁ ଭିଜି ଗଲି। ଆପଣମାନେ ଦେଖିଥିଲେ ମୋ ସାର୍ଟ ବି ପିନ୍ଧିନି, ଯାହାଫଳରେ କି ପୁରା ଭିଜି ଯାଇଛି। ତ ଦେଖନ୍ତୁ ଜୋର ରେଟ୍ରେ ବର୍ଷା ହେଉଛି, ଆପଣମାନେ ଦେଖୁଥିବେ। ଇଏ ଆମର ଡୁଙ୍ଗୁରୁ, ମାଲକାନଗିରିର ଡୁଙ୍ଗୁରୁ ଭିଲେଜରେ ଆମେ ଅଛୁ। ତ ଗାଇସ୍ ଦେଖୁଥିବେ ଯେଉଁ ପ୍ରକାରର ବର୍ଷା ହେଉଛି। ବର୍ଷା ତ ସାଧାରଣ ହେଉଛି ଗାଇସ୍, ପବନ ଜୋରରେ ହେଉଛି, ବିଜୁଳି ଘଡ଼ଘଡ଼ି ବି ଜୋରରେ ମାରୁଛି। तो गाइस देखंतु ये हमर व्यूज देखंतु। तुझे गले से लगाना है बारिश में और पूरा भीग जाना है बारिश में। ये जंगल एरिया ये हमर तो जोर रे बात्या होती। मो वॉइस आपन मान सुबा जाउ पवन भी जोर होती गाइस। तो किछि दिन होला वीडियो आसु नथिला चैनल रे, ଏବେ ଭିଡ଼ିଓ ଆସିବ। କିଛି କାମରେ ମୁଁ ବ୍ୟସ୍ତ ଥିଲି ତ ଭିଡ଼ିଓ ଆସିପାରୁନଥିଲା। ତ ଗାଇସ୍ ଆପଣମାନେ ଦେଖୁଥିବେ କେଉଁ ପ୍ରକାରର କେଉଁ ରେଟ୍ରେ ବର୍ଷା ହେଉଛି ଆଉ ପବନ ହେଉଛି। ଏବେ ଯେଉଁ ପ୍ରକାର ଝଡ଼ ବାତ୍ୟା ହେଉଛି ଦେଖନ୍ତୁ ଗାଇସ୍, କହିବାକୁ ଗଲେ ପ୍ରବଳ ବାତ୍ୟା ଝଡ଼ ତୋଫାନ ହେଉଛି। ମୁଁ ଆପଣଙ୍କ ଭଏସ୍ ସ୍ପଷ୍ଟ ଭାବରେ ଶୁଣାଯାଉନି ଆପଣଙ୍କୁ, ଜୋର ପବନ ହେଉଛି। ଗାଇସ୍ ଦେଖନ୍ତୁ ମୁଁ ଏବେ ବର୍ତ୍ତମାନ ଅଛି ଆମର ଗୁంటూరుରେ, ଯେଉଁଟାକି ଆମର ମାଲକାନଗିରିରେ ମୁଁ ଅଛି। ତ ଗାଇସ୍ ଦେଖନ୍ତୁ ଦେଖନ୍ତୁ ଗାଇସ୍ ଯେଉଁ ପ୍ରକାରରେ ବର୍ଷା ହେଉଛି, ଆଉ ବର୍ଷା ତ ସାଧାରଣ ହେଉଛି ଗାଇସ୍, ପବନ ଯେଉଁ ରେଟ୍ରେ ହେଉଛି, ବିଜୁଳି ଘଡ଼ଘଡ଼ି ମାରୁଛି। ଆମେ ଡ୍ୟୁଟି ଯାଇଥିଲୁ, ଡ୍ୟୁଟି ସାରି ଆସିଲା ବେଳକୁ ବାଟରେ ହିଁ ମାନେ ରାସ୍ତାରେ ହିଁ ଅଛୁ, ଯେଉଁ ପ୍ରକାର ବିଜୁଳି ଘଡ଼ଘଡ଼ି ମାରିଲା। ତ ଆମେ ଆସିଲା ବେଳେ ଭିଜି ବି ଗଲୁ। तो गाइस देखंतु जो प्रकार रे पवन होउची, जो रेट रे पवन होउची, मु आपनको जो कहूची आपण मो वॉइस आपनको पाखरे पहुंच पारनी गाइस। प्रबल पवन होउची, जा फल रे मु जो कहूची आपनको वॉइस मोर पहुंच पारुनी। तो देखंतु मु देखेबा चाहेबी ये हम डुमुरु डुडुमा विलेज रे हम अछु। तो मु हम रूम में जाई पहुंची। तो देखो गाइस अब आम ड्यूटी आसलु, जहाँफल कि अचानक वर्षा है। तो मुझे देखो आपण मैंने देखुदी मो सार्ट भी पिंधेनी, पूरा भिजी जाइए। आम रूम मुझे जस्ट आसी पहुँचली। तो करेन्ट भी ना, तो देखिपे आप करेन्ट भी ना, वर्षा जोर रे होती, जो रेट्रे वर्षा हो बाहर भी जाई होनी गाइस। तो किसी जरूरी सामान आने को भी जाई होनी। तो बाध्य होकर मुझे भाविली कि गोटे छोटिया ब्लॉग करदेवी। तो गाइस अचानक वर्षा है, जहाँफल कि मु बाध्य हली जे गोटे ब्लॉग बनैबा। तो वीडियो केमती लगुच कहे, वीडियो को लाइक करेंगे, सब्सक्राइब करेंगे। तुझे गले से लगाना है बारिश में